ଭକ୍ତି ଓ ବିଶ୍ୱାସର ସହିତ ଶ୍ରୀ ସାଇଙ୍କର ପାଞ୍ଚ ଗୁରୁବାର ବ୍ରତ କରିବା ଦ୍ୱାରା ମାନସିକ ମତେ ଫଳପ୍ରାପ୍ତି ହୁଏ। ସନ୍ତାନ ପ୍ରାପ୍ତି, କାର୍ଯ୍ୟ ସିଦ୍ଧି, ବର ପ୍ରାପ୍ତି, ବଧୂ ପ୍ରାପ୍ତି, ହଜିଥିବା ଧନ ପ୍ରାପ୍ତି, ସାଇ ଦର୍ଶନ, ସୁଖ ଶାନ୍ତି ଲାଭ, ଶତ୍ରୁର ବିନାଶ, ବ୍ୟବସାୟରେ ବୃଦ୍ଧି, ପରୀକ୍ଷାରେ ସଫଳତା, ଇଚ୍ଛିତ ବସ୍ତୁ ପ୍ରାପ୍ତି, ତୀର୍ଥ ଯୋଗ, ରୋଗ କଷ୍ଟ ନିବାରଣ ଇତ୍ୟାଦି ସକଳ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ବାବାଙ୍କୁ ଖାଲି ସ୍ନେହ, ଭକ୍ତି ଓ ବିଶ୍ୱାସର ସହିତ ଏହି ପାଞ୍ଚ ପାଳି ଗୁରୁବାର କରିବା ବିଧେୟ ଅଟେ। ଏବେ ଜାଣିବା ପାଞ୍ଚ ଗୁରୁବାର ବ୍ରତର କେତୋଟି ଚମତ୍କାରିତା। ପୁତ୍ର ସନ୍ତାନ ପ୍ରାପ୍ତି ହେଲା। ମଧ୍ୟପ୍ରଦେଶରେ ଅମୀର ଓ ରାନୀ ନାମକ ଏକ ଦମ୍ପତି ରହୁଥିଲେ। ଘରେ ଧନ ସମ୍ପତ୍ତି ସବୁ ଭରପୁର ଥିଲା। ସେମାନେ ସାଇଙ୍କର ବଡ଼ ଭକ୍ତ ଥିଲେ। ସାଇଙ୍କର କୃପାରୁ ତାଙ୍କର ଅଭାବ ବୋଲି କିଛି ନଥିଲା। କିନ୍ତୁ ଧୀରେ ଧୀରେ ସମୟ ବିତିବା ସହ ତାଙ୍କର ବିବାହର 4 ବର୍ଷ ପୂରି ଯାଇଥିଲେ ମଧ୍ୟ ସନ୍ତାନର ମୁହଁ ଦେଖିବା ତାଙ୍କ ଭାଗ୍ୟରେ ନଥିଲା। ବହୁତ ଡାକ୍ତର ଦେଖାଇ ପରୀକ୍ଷା କରିବା ପରେ ଏ ଜନ୍ମରେ ତାଙ୍କର ସନ୍ତାନ ହେବା ସମ୍ଭବ ନୁହେଁ ବୋଲି ଡାକ୍ତର କହିଦେଇଥିଲା। ଏ କଥା ଶୁଣି ମନ ଦୁଃଖରେ ସେମାନେ ସାଇଙ୍କ ଶରଣ ପଶିଲେ। ଦିନେ ଗୁରୁବାରରେ ସାଇ ମନ୍ଦିର ଯାଇଥିଲା ବେଳେ ଜଣେ ସାଇ ଭକ୍ତ ତାଙ୍କୁ ପାଞ୍ଚ ଗୁରୁବାରର ବ୍ରତ ବହିଟିଏ ଦେଇ ବ୍ରତର ଚମତ୍କାରିତା ବିଷୟରେ କହିଲେ। ରାନୀ ବହିଟିକୁ ଧରି ଖୁସି ମନରେ ବାବାଙ୍କୁ ପ୍ରଣାମ କରି ସେହି ମନ୍ଦିରରେ ହିଁ ତା ପର ଗୁରୁବାର ଠାରୁ ବ୍ରତ କରିବାର ସଂକଳ୍ପ କରି ଫେରିଲା। ପ୍ରକୃତରେ ଚମତ୍କାର ହେଇଗଲା। ପଞ୍ଚମ ଗୁରୁବାର ବେଳକୁ ତାର ସ୍ୱାସ୍ଥ୍ୟ ପରୀକ୍ଷା କରି ସନ୍ତାନ ହେବାର ଆଶା ଅଛି ବୋଲି ଡାକ୍ତର କହିଲେ ଏବଂ ଠିକ୍ 10 ମାସ ପରେ ରାନୀ ଏକ ସୁନ୍ଦର ପୁତ୍ର ସନ୍ତାନକୁ ଜନ୍ମ ଦେଲା। ପାଞ୍ଚ ଗୁରୁବାର ବ୍ରତର ପ୍ରଭାବରୁ ଏତେ ଦିନ ପରେ ସନ୍ତାନ ହୋଇଥିବାରୁ ସେ ସାଇ ପଡ଼ିଶା ସମସ୍ତଙ୍କୁ ଡାକି ଭୋଜି ଭାତ କଲେ ଓ ବ୍ରତର ବହି ବାଣ୍ଟି ବ୍ରତର ଚମତ୍କାରିତା ବିଷୟରେ ସମସ୍ତଙ୍କୁ କହିଲେ। ଆଉ ଗୋଟିଏ ଚମତ୍କାରିତା ଦେଖିବା। ମାରାତ୍ମକ ରୋଗରୁ ମୁକ୍ତି ମିଳିଲା। ଚକ୍ରଧରପୁରରେ ଜବାହାର ନାମକ ଜଣେ ବ୍ୟକ୍ତି ରହୁଥିଲେ। ସେ ମଧ୍ୟବିତ୍ତ ପରିବାରର ଥିଲେ। ଥରେ ତାକୁ କ୍ୟାନ୍ସର ରୋଗ ହୋଇଗଲା। ତାର ଶେଷ ସମୟ ପାଖେଇ ଆସିଲା। ଦିନେ ରାତିରେ ଶୋଇଥିବା ବେଳେ ସ୍ୱପ୍ନ ଦେଖିଲା, ଜଣେ ଧଳା ବସ୍ତ୍ର ପରିହିତ ବୃଦ୍ଧ ଆସି ତାର ମୁଣ୍ଡକୁ ଆଉଁସି ଦେଇ ମୋର ଗୁରୁବାର ବ୍ରତ କଲେ ତୁ ଭଲ ହୋଇଯିବୁ ବୋଲି କହିଲେ। ତତ୍କ୍ଷଣାତ୍ ତାର ନିଦ୍ରା ଭାଙ୍ଗି ହୋଇଗଲା। ସେ ଉଠିପଡ଼ି ଚାରିଆଡ଼େ ଚାହିଁଲା। ଘରେ ତାର ବାବାଙ୍କର ଗୋଟିଏ ଛୋଟ ଫଟୋଟିଏ ଥିଲା, କିନ୍ତୁ ସେ କେବେ ତାଙ୍କୁ ପୂଜା କରୁନଥିଲା। କିନ୍ତୁ ସେ ଫଟୋ ସହିତ ସ୍ୱପ୍ନରେ ଦେଖିଥିବା ବୃଦ୍ଧଙ୍କ ଚେହେରାରେ ସାମଞ୍ଜସ୍ୟ ଥିବା ଦେଖି ସେ ହିଁ ଶ୍ରୀ ଶିରିଡ଼ି ସାଇବାବା ହୋଇଥିବେ ଭାବି ମନ୍ଦିର ଯାଇ ନନାଙ୍କୁ ସବୁ କଥା କହିଲା। ନନା ସାଙ୍ଗେ ସାଙ୍ଗେ ତାଙ୍କୁ କହିଲେ, "ତୁମେ ବଡ଼ ଭାଗ୍ୟବାନ। ବାବା ତୁମକୁ ସ୍ୱପ୍ନରେ ଦର୍ଶନ ଦେଲେ। ତେଣୁ ତୁମେ ଶ୍ରଦ୍ଧା ଭକ୍ତିର ସହ ପାଞ୍ଚ ଗୁରୁବାର ବ୍ରତ କର, ନିଶ୍ଚୟ ଦେହ ଭଲ ହୋଇଯିବ।" ସୌଭାଗ୍ୟବଶତଃ ସେଦିନ ଗୁରୁବାର ଥିଲା। ଜବାହାର ସେହି ଦିନଠାରୁ ଗୁରୁବାର ବ୍ରତ ଆରମ୍ଭ କଲା ଓ ଆଶ୍ଚର୍ଯ୍ୟଜନକ ଭାବେ ସେହି ମାରାତ୍ମକ ରୋଗରୁ ମୁକ୍ତି ପାଇଲା। ଏବେ ଜାଣିବା ଆଉ ଗୋଟିଏ ଚମତ୍କାର ବିଷୟରେ। ଚାକିରି ପାଇଲେ। ଓଡ଼ିଶାର ବାରିପଦାରେ ପ୍ରଭାତ ନାମକ ଜଣେ ବଡ଼ ସାଇ ଭକ୍ତ ରହୁଥିଲେ। ସେ ପ୍ରତିଦିନ ବାବାଙ୍କୁ ବହୁତ ନିଷ୍ଠାର ସହିତ ପୂଜା କରୁଥିଲେ। କିନ୍ତୁ ସେ ଇଞ୍ଜିନିୟରିଂ ପାସ୍ କରିବାର 3 ବର୍ଷ ହୋଇଯାଇଥିଲେ ସୁଦ୍ଧା କୌଣସି ଚାକିରି ପାଉନଥିଲେ। ତେଣୁ ଘୋର ମାନସିକ ଅଶାନ୍ତି ଭିତରେ ତାଙ୍କର ଜୀବନ ଅତିବାହିତ ହେଉଥିଲା। ଦିନେ ସେ ଅତ୍ୟନ୍ତ ମନ ଦୁଃଖର ସହିତ ବାବାଙ୍କୁ ଜଣାଇଲେ ଯେ ତାଙ୍କର ଚାକିରି ନ ହେବା ପର୍ଯ୍ୟନ୍ତ ସେ ଆଉ ବାବାଙ୍କ ମନ୍ଦିର ଯିବେ ନାହିଁ। ଏହାର କିଛି ଦିନ ପରେ ହଠାତ୍ ଦିନେ ପ୍ରଭାତଙ୍କ ବନ୍ଧୁଙ୍କ ମା ତାଙ୍କ ଘରକୁ ବୁଲି ଆସିଲେ ଏବଂ ଗୋଟିଏ ପାଞ୍ଚ ଗୁରୁବାର ବ୍ରତ ବହି ପ୍ରଭାତଙ୍କ ହାତରେ ବଢ଼ାଇ ଦେଲେ। କହିଲେ, "ମନ ଦୁଃଖ କର ନାହିଁ। ସ୍ୱଚ୍ଛ ମନରେ ବାବାଙ୍କ ପୂଜା କରି ଗୁରୁବାର ବ୍ରତ କର। ତମର ଡାକ ବାବା ନିଶ୍ଚୟ ଶୁଣିବେ ଏବଂ ତମର ଚାକିରି ହେଇଯିବ। ମୋର ମନସ୍କାମନା ପୂର୍ଣ୍ଣ ହେବା ଯୋଗୁଁ ମୁଁ ଆଜି ଏଇ ବହି ବାଣ୍ଟୁଛି।" ତାପରେ ବ୍ରତର ଚମତ୍କାରିତା ବିଷୟରେ ପ୍ରଭାତଙ୍କୁ କହିଲେ। ବ୍ରତର ଚମତ୍କାରିତା କଥା ଶୁଣି ପ୍ରଭାତଙ୍କ ମନରେ ପାଞ୍ଚ ଗୁରୁବାର ବ୍ରତ କରିବାର ଇଚ୍ଛା ଜାଗ୍ରତ ହେଲା। ତାପରେ ଗୁରୁବାର ଠାରୁ ହିଁ ସେ ବ୍ରତ ଆରମ୍ଭ କଲେ। ଏହା ଭିତରେ ସେ ବିଭିନ୍ନ କମ୍ପାନୀର ବହୁତ ଗୁଡ଼ିଏ ଇଣ୍ଟରଭ୍ୟୁ ଆଟେଣ୍ଡ କରିସାରିଥିଲେ। ବାବାଙ୍କ ଆଶୀର୍ବାଦରୁ ଠିକ୍ ପଞ୍ଚମ ଗୁରୁବାର ଦିନ ମଧ୍ୟାହ୍ନ ବେଳାରେ ବାବାଙ୍କର ବ୍ରତର ଉଦଯାପନ କରିବା ସମୟରେ ହାଇଦ୍ରାବାଦର ଏକ ସଫ୍ଟୱେର କମ୍ପାନୀର କଲ୍ ଲେଟର ଆସି ପହଞ୍ଚିଲା। ଦରମା ଥିଲା ମାସକୁ 40,000 ଟଙ୍କା। ପ୍ରଭାତ ଖୁସିରେ ନାଚି ଉଠିଲେ ଓ ବାବାଙ୍କ ପାଖରେ ଶତ ଶତ ପ୍ରଣାମ ଜଣାଇ ତାଙ୍କର କଲ୍ ଲେଟରଟିକୁ ବାବାଙ୍କ ପାଦ ପାଖରେ ରଖିଦେଲେ। ସନ୍ଧ୍ୟାରେ 100 ଟଙ୍କାରେ ମିଠା ଏବଂ 21ଟି ବ୍ରତ ବହି ନେଇ ମନ୍ଦିରରେ ଭୋଗ ଲଗାଇଲେ ଏବଂ ସମସ୍ତ ଭକ୍ତକୁ ବାଣ୍ଟିଲେ। ଏମିତି ଭକ୍ତିର ସହିତ ବାବାଙ୍କର ପାଞ୍ଚ ଗୁରୁବାର ବ୍ରତ କରିବା ଦ୍ୱାରା ସମସ୍ତ ମନସ୍କାମନା ପୂର୍ଣ୍ଣ ହୁଏ ଓ ଫଳପ୍ରାପ୍ତି ହୁଏ।